ହ୍ୟାଲୋ, ହାଏ, ନମସ୍କାର। ଜୟ ଜଗନ୍ନାଥ। ମୁଁ ସୁଭାଶ୍ରୀ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଶୁଭ ସଞ୍ଜନ ବ୍ଲଗକୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ହେଉଛି ଗଣେଶ ପୂଜା। ସୋ ଚାଲନ୍ତୁ, ଆଜି ଆମ ଘରେ କେମିତି କ'ଣ ପୂଜା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ଦେଖନ୍ତୁ, ମୋର ରୁଟି ଏଠି ମୁଁ କମ୍ପ୍ଲିଟ୍ କରିସାରିଛି, ବାପାଙ୍କ ପାଇଁ, ବୋଉଙ୍କ ପାଇଁ। ଦେନ୍ ମୋର ଏଠି ସନ୍ତୁଳା ବି ହୋଇସାରିଲାଣି, ଦେଖନ୍ତୁ। ବାସ୍, ଏବେ ଆମର ଭାଇନା ଆସିଗଲେଣି, ଏବେ ଆମର ଏଠି ପୂଜାର୍ଚ୍ଚନା ଆରମ୍ଭ ହେବ। ସୋ ଚାଲନ୍ତୁ, ଡେରି ନକରି ଦେଖିନେବା। ଏଠି ଆମର ଦେଖନ୍ତୁ, ଆମ ଗଣେଶ ଗଣପତି ବାପାଙ୍କର ଏଠି ମୁହଁ ଖୋଲା ହେଉଛି, ଆମ ଗଣଦେବଙ୍କର। ଦେନ୍ ଏଠି ତାଙ୍କୁ ଡ୍ରେସ୍ ମାନେ ବସ୍ତ୍ର ପିନ୍ଧା ଯାଉଛି। ଦେନ୍ ଏଠି ଗଣଦେବଙ୍କୁ ଆମର ଚନ୍ଦନ ସିନ୍ଦୁର ଭାଇନା ଏଠି ଅର୍ପଣ କରୁଛନ୍ତି। ଦେନ୍ ଏଠି ଭାଇନା ଶାଲୁକନା ଗଣେଶ ଦେବଙ୍କ ଉପରେ ଅର୍ପଣ କରୁଛନ୍ତି। ଦେନ୍ ଆମର ଗେଣ୍ଡୁମାଳ ଅର୍ପଣ କରାଯାଉଛି। ଦେନ୍ ଏଠି ଗଣଦେବଙ୍କୁ ଆମର ରଜନୀଗନ୍ଧା ଭାଇନା ଏଠି ଅର୍ପଣ କରୁଛନ୍ତି। ତାପରେ ଭାଇନା ଆମର ଏଠି ପଇତା ଅର୍ପଣ କରୁଛନ୍ତି ଗଣେଶଙ୍କୁ। ଦେନ୍ ଏଠି ବାପାଙ୍କ ହାତରେ ଭାଇନା ସୂତା ବାନ୍ଧୁଛନ୍ତି, ପୂଜା କରିବେ ବୋଲି ବାପା। ଦେନ୍ ଦେଖନ୍ତୁ, ଏଠି ଗଣେଶଙ୍କୁ କଜଳ ଅର୍ପଣ କରାଯାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ବାପ ବୋଉଙ୍କ ଭିତରେ ଝଗଡ଼ା ଚାଲିଛି, କାହିଁକିନା ଶଙ୍ଖ ଫୁଙ୍କିବା ପାଇଁକି ବାପା ମାନେ ଗୁଲିର ପାପା ମୋ ହଜବେଣ୍ଡ ସେଠି କହୁଛନ୍ତି, ସିଏ କହିବେ ଶଙ୍ଖ ଫୁଙ୍କିବ ବୋଲି, ପୁଅ ବି କହୁଛି ଶଙ୍ଖ ଫୁଙ୍କିବ ବୋଲି, ଏମିତି କଥା। ସେଥିପାଇଁକି ଦୁଇ ଜଣ ଭିତରେ ଝଗଡ଼ା ଚାଲିଛି। ପାପା ଏଇନା ଶଙ୍ଖ ଫୁଙ୍କିବା, ଚୁବେଇକି ବସ ସେଠି। ତୁ ଆଜି ସିଲଟ ଖଡ଼ି ଛୁଇଁବୁଟି, ଚୁବେଇ ବସ।
ଅଢ଼େଇ ମାସ ସିଏ ସିଏ ଆମ ଆଜିକାଲି ଛୁଆ ସବୁ ଏମିତିଆ ଅଙ୍କ ନେଇକି ତୁ ପଳେଇ ଆଇଲୁ ପୁଅ କରିବୁ ନା ତତେ ଆସୁଛି ପୁଅ କରିବା ଦେଖନ୍ତୁ ଫ୍ରେଣ୍ଡ ସେ ଶଙ୍ଖ ନେଇକି ଆସିଛି ମୋତେ କହୁଛି ତୁ ଶଙ୍ଖ ପୁଅଙ୍କେ ମୋତେ ଆସେନି ଦେନ୍ ଏଠି ଦେଖନ୍ତୁ ବୋଉଙ୍କୁ ବି କହୁଛି ଯେ ଶଙ୍ଖ ପୁଅଙ୍କୁ ଦେନ୍ ଏଠି ଦେଖନ୍ତୁ ନଡ଼ିଆ ପୋଡ଼ା ହେଉଛି ଆମର ଦେନ୍ ଏଠି ଆମର ପୁଷ୍ପାଞ୍ଜଳି ଅର୍ପଣ କରାଯିବ ଏବେ ତମ ପୁଅର ଆଜି ଖଡ଼ି ଛୁଆଁ ହବ ସୋ ଚାଲନ୍ତୁ ଦେଖିବା ଭାଇନା ଗଲେ ପାଟି ବାହାର କରିବ ଗୁଲୁ କହିଦିଅ ଗୁଲୁ ନୂଆ ଦେଖୁଛ ତ ଭାଇନା ପାଠ ପଢାଉଛନ୍ତି କହିଦିଅ ଟିକେ ଗୁଲୁ କହିଦେ କ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିଦିଅ ଗୁଲୁ କହିଦେ କହିଦେଉନୁ ଏଇନା ପାଟରୁ ବଚନ ବାହାରୁନି ଆଉ ଖାଲି ଗାଡ଼ି ପକଉଛି ଆଉ ଭାଇନାଙ୍କୁ ଦେ ଭାଇନାଙ୍କୁ ଦେ ପଇସା ଭାଇନାଙ୍କୁ ଦିଅ ଭାଇନାଙ୍କୁ ଦିଅ ନିଅ
ଫାଇନାଲି ଆମର ସବୁ ପୂଜା ସରିଲା। ତ ଏବେ ଟାଇମ୍ କେତେ ହେଇଛି ଦେଖନ୍ତୁ, 10:45 ହେଇଛି। ଆଉ ଏଇଠି ମୋର ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଟେଲ୍ ଦେନ୍, ବାଏ ବାଏ। ହ୍ୟାପି ଗଣେଶ ପୂଜା ଟୁ ଅଲ୍।